ଗୋପାଳ ଏପଟୁ ଆସିଲୁ, ଏପଟୁ ଆସ, ଏପଟୁ ଆସ। ଏଇଠି ଭଣ ଯେହେତୁ ସେ ତା କାର୍ଯ୍ୟକ୍ରମ ଆରମ୍ଭ କରିଦେଇଛି। ଏଇଟା ଆମ ଭାଣିଜୀ, ବଡ଼ ଭାଣିଜୀ। ଭଣଜା ଏକଦମ ଖେଳରେ ଏକଦମ ବହୁତ ଚାଲିଛି ଏବେ। ଗୋପାଳ ହାଇ ଗଲୁ, ହାଇ ଗଲୁ, ହାଇ ଗଲୁ। ଦେଖିପାରୁଥିବେ ସେ ବହୁତ ଏକଦମ ଖୁସି ଅଛି ଯେହେତୁ। ଗୋପାଳ ଇଆଡ଼େ ଇଆଡ଼େ ଷ୍ଟାର୍ଟ କଲୁ। ଆମ ଭଣଜା ବହୁତ ଖୁସି ଅଛି ଯେହେତୁ ଆମ ଗାଁକୁ ଆସିଛି। ଦେଖିପାରୁଥିବେ ସେ ବହୁତ କ'ଣ ସେ ଏକଦମ କିଛି କହୁନି, ବହୁତ ଲାଜ କରୁଛି ଟିକେ। ଗୋପାଳ କ'ଣ ଟିକେ କୁହ। ଏପଟେ ଆମ ଭଣଜା ଏକଦମ ଖେଳରେ ଟିକେ ଇଏ ଅଛି, ଖେଳକୁଦରେ ଟିକେ ବିଜି ଅଛି। ଗୋପାଳ ଯେହେତୁ ମୁଁ ତ ଗାଧେଇନି, ବର୍ତ୍ତମାନ ଯିବା, ଗାଧେଇ ସାରିଲେ ମୁଁ ଆଉ ଅନ୍ୟ ବ୍ଲଗ୍ କରିବା। କୁଆଡ଼େ ଯିବା? ସିଆଡ଼େ କୁଆଡ଼େ? କୁକୁର ଚୋବେଇ ଦେବ, ସିଆଡ଼େ କ'ଣ ଯିବା? ଏଇଠି ଏଇ ପଡ଼ିଯିବ ଶଙ୍ଖ ଉପରେ। କୁଆଡ଼େ? ଚାଲ ଘରକୁ ପଳେଇବା, ଚାଲ। ଗୋପାଳ ଚାଲ। ଚୋବେଇ ଦେ, ଚୋବେଇ ଦେ, ଚୋବେଇ ଦେ, ଚୋବେଇ ଦେ, ଚୋବେଇ ଦେ, ଚୋବେଇ ଦେ। କାହିଁ କାହିଁ କିନ୍ ଗାଡ଼ି ଚଲାଉଛି କାହିଁ? ଗୋପାଳ ସେଲ୍ଫି ମାର, ଗୋପାଳ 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 କିନ୍ ଗାଡ଼ି ଚଲାଉଛି? କେଉଁଟା ସୁଇଚ୍ ମାରାଉଛି କାହିଁ? କେଉଁଟା? ଗୋପାଳ ପୁରା ଗାଡ଼ି ଚଲେଇବାର ବ୍ୟସ୍ତ। କାହିଁ ଷ୍ଟାର୍ଟ କର। ହଁ ହଁ ଷ୍ଟାର୍ଟ ମାର। ହଁ ହେଲା, ଷ୍ଟାର୍ଟ ହେଲା, ହେଲା। ହଉନି ଚାବି କାହିଁ? ଗାଡ଼ିରେ ତ ଚାବି ନାହିଁ, ଷ୍ଟାର୍ଟ କେମିତି ହେବ? ଗୋପାଳ ଚାବି ମାଗିଲୁ, ଚାବି ମାଗେ, ମମି ମାଗେ। ମିରର ଥାଉ, ମିରର ଥାଉ। चलो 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 गाड़ी स्टार्ट मारो। कहीं मिक्की चलो चढ़ो चढ़ो चलो। गोपाल मिक्की अब गाड़ी स्टार्ट। हाँ गोपाल मिक्की गाड़ी स्टार्ट। कहीं गोपाल कुआड़ जो कौन है गोपाल? कौन स्टार्ट होनी? स्टार्ट होनी? चाबी कहीं कौट अच्छी? गोपाल पूरा चाबी चाबी। हाँ कहीं हेड़ी चाबी मिलला। हेला कि चाबी नागिनी साइज रे? साइज चाबी नागिनी कहीं ना? गोपाल जना आसी जे कहीं गोपाल हाथ पाऊनी ना स्टार्ट है ना कहीं गोपाल हाँ चले देला। हेला चलेलु बुला बुला। कौन दे सेटा? कौन दे सेटा? कौन कौन दे ये कौन रे?